ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଠିକ୍ ଖବରକୁ। ତେବେ ଯେଉଁ ଲୋକମାନେ ମଦ ପିଅନ୍ତି, ସେମାନଙ୍କ ବିଷୟରେ ଆମେ ଆଜି ଜାଣିବା। ଯଦି ଆପଣ ସେହି ଲୋକଙ୍କ ମଧ୍ୟରେ ଯେଉଁମାନେ ଭାବନ୍ତି କି ଅଳ୍ପ ମଦ ପିଇଲେ ଦେହ ପାଇଁ କିଛି ଖରାପ ହୋଇନଥାଏ, ତେବେ ଆପଣ ସମ୍ପୂର୍ଣ୍ଣ ଭୁଲ ଅଟନ୍ତି। ନିକଟରେ ହୋଇଥିବା ଏକ ସର୍ଭେରୁ ଜଣାପଡ଼ିଛି ଯେ କି କମ୍ ମଦ ହେଉ କିମ୍ବା ଅଧିକ ହେଉ, ତାହା ଶରୀର ପାଇଁ ଖରାପ ଏବଂ ଅନେକ ରୋଗର କାରଣ ବି ହୋଇଥାଏ। ଏଥିପାଇଁ ଆପଣ ଯଦି ମଦ ପିଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ ଆଉ ଚେଷ୍ଟା କରନ୍ତୁ ମଦ ନ ପିଇବାକୁ। ସର୍ଭେରୁ ଜଣାପଡ଼ିଛି ଯେ ମଦ ଶରୀର ପାଇଁ ଏକ ବଡ଼ ସମସ୍ୟା। ସର୍ଭେ କରୁଥିବା ପ୍ରଫେସରଙ୍କ ଅନୁସାରେ, ଯେଉଁମାନେ ବି ଏହି ସର୍ଭେରେ ସାମିଲ ହୋଇଥିଲେ, ସେଥିରୁ ଗୋଟିଏ କଥା ସ୍ପଷ୍ଟ କି ମଦ ଅଳ୍ପ ପିଅନ୍ତୁ ଅବା ଅଧିକ, ଏହା ଶରୀର ଲାଗି କ୍ଷତିକାରକ। ବୈଜ୍ଞାନିକମାନେ ଏହି ସର୍ଭେ ଦୁଇଟି ଗ୍ରୁପରେ କରିଥିଲେ। ଗୋଟିଏ ଗ୍ରୁପରେ ମଦ ପିଉଥିବା ବ୍ୟକ୍ତି ଓ ଅନ୍ୟ ଗ୍ରୁପରେ ମଦ ପିଉନଥିବା ବ୍ୟକ୍ତି। ଦୁଇଟି ଗ୍ରୁପରେ ବ୍ୟକ୍ତିଙ୍କର ସଂଖ୍ୟା ଥିଲା ସମାନ। ଏହି ରିସର୍ଚ୍ଚରୁ ଜଣାପଡ଼ିଥିଲା କି ଯେଉଁମାନେ ମଦ ପିଉଛନ୍ତି, ସେମାନଙ୍କ ଶରୀର ଛୋଟ ହେଉ ବା ବଡ଼, ସମସ୍ୟା ରହିଛି। ମାତ୍ର ଯେଉଁ ଗ୍ରୁପରେ ମଦ ପିଉନଥିବା ଲୋକ ଥିଲେ, ସେ ଗ୍ରୁପରେ ବ୍ୟକ୍ତିଙ୍କ ମଧ୍ୟରୁ ଅନେକ ସୁସ୍ଥ ଥିଲେ। ଏହି ସର୍ଭେ ପାଇଁ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ଏକ ଟିମ୍ 83ଟି ଅଧ୍ୟୟନ କରିଥିଲେ, ଯେଉଁଥିରେ 19ଟି ଦେଶର ପାଖାପାଖି 6 ଲକ୍ଷ ଲୋକଙ୍କୁ ସାମିଲ କରାଯାଇଥିଲା। ଯେଉଁ ଲୋକମାନେ ପ୍ରତିଦିନ ମଦ ପିଉଥିଲେ, ସେମାନଙ୍କ ଆୟୁଷରେ କେଉଁଠି ନା କେଉଁଠି କମ୍ ଥିଲା। ଏହା ସହିତ ଯେଉଁମାନେ ପ୍ରତି ସପ୍ତାହରେ ସାତ ଥରରୁ ଅଧିକ ମଦ ପିଉଥିଲେ, ସେମାନଙ୍କ ଶରୀରରେ ଅନେକ ସମସ୍ୟା ରହିଥିଲା। ଏହା ସହିତ ଅତ୍ୟଧିକ ମଦ ପିଇବା ଲିଭର ପାଇଁ ବି କ୍ଷତିକାରକ ଅଟେ। ଏହି ସମସ୍ୟା ଯୁବକଙ୍କ ପାଇଁ ପାଖରେ ଅଧିକ ଦେଖାଦେଇଥାଏ। ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସଠିକ୍ ଖବରକୁ, ଏଭଳି ନୂଆ ନୂଆ ଖବର ସବୁବେଳେ ଜାଣିବା ପାଇଁ। ଧନ୍ୟବାଦ।